ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଉପରେ ଆସିଥିବା ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଦ ହିନ୍ଦୁ ଏଡିଟୋରିଆଲର ଫାଷ୍ଟ ପେଜ୍ରେ ଆଉ 1 ଜୁନ୍ରେ ଆଜି ଆସିଛି। ଏଇଟା ହେଉଛି ନେପାଳ ପିଏମ୍ ବାଲେନ୍ଦ୍ର ଶାହ। ସିଏ କହିଛନ୍ତି ଯେ his country, means Nepal, has encroached upon Indian territory। ମାନେ ନେପାଳ ଇଣ୍ଡିଆର କେତେ ଗୁଡ଼ିଏ ଟେରିଟୋରିକୁ ଏନକ୍ରୋଚ୍ କରିଯାଇଛି ବା ମାଡ଼ି ଆସିଛି। ତ ସେଇ ବିଷୟରେ ସେ ଗୋଟେ କହୁଛନ୍ତି। ଏଇଟା ଡିସ୍କସନ୍ କରିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଯେ ଆମର ଇଣ୍ଡିଆନ୍ ମ୍ୟାପ୍ରେ ଆଉ ନେପାଳ ମ୍ୟାପ୍ରେ ଥିବା ଡିସ୍ପୁଟେଡ୍ ଏରିଆ। ତ ଇଣ୍ଡିଆ ଆଉ ନେପାଳ ଭିତରେ ଏମିତି ତିନିଟା ରିଜିଅନ୍ ଅଛି, ଯେଉଁଟାକି ବହୁତ ହି disputed region. First one is Limpiyadhura, ଯେଉଁଟାକି ଏଇପଟ ସାଇଡ଼୍ରେ ଅଛି। ଯେଉଁଟା ବ୍ଲୁ କଲର୍ର ମାର୍କ ଯେଉଁତକ ଏରିଆ ହେଇଛି, ସେଇତକ ହେଉଛି ଡିସ୍ପୁଟେଡ୍ ଏରିଆ। ଦେନ୍ ସେକେଣ୍ଡ ଆଉ ଗୋଟେ ଡିସ୍ପୁଟେଡ୍ ଏରିଆ ହେଉଛି କାଲାପାନି। ଥାର୍ଡ଼ ଡିସ୍ପୁଟେଡ୍ ଏରିଆ ହେଉଛି ଲିପୁଲେକ୍। ତ ବର୍ତ୍ତମାନ ତିନିଟା ଡିସ୍ପୁଟେଡ୍ ଏରିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି ମ୍ୟାପ୍ରେ, ଯେଉଁଟାକି ମୁଁ ନିଜେ ହ୍ୟାଣ୍ଡ ଡ୍ରଇଂ ମ୍ୟାପ୍। ତ ଏଇଟା କ'ଣ ହେଇଛି ନା ବର୍ତ୍ତମାନ ଟାଇମ୍ରେ ଗୋଟେ କୈଳାସ ଯାତ୍ରା ଗୋଟେ ଚାଲିଛି, ଯେଉଁଟାକି ଶିବଙ୍କର ଗୋଟେ ବହୁତ ପବିତ୍ର ଯାତ୍ରା ଆଉ ଆମର ପିଲିଗ୍ରିମେଜ୍ ମାନେ ସେଇଠିକି ଯାତ୍ରା କରନ୍ତି। ତ କୈଳାସ ଯାତ୍ରା ଥ୍ରୋ ଲିପୁଲେକ୍, ଲିପୁଲେକ୍ ଦେଇକି ଯାଇଛି। ତ ଏଇଟା ଡିସ୍କସନ୍ଟା ହେଇଛି ଇଣ୍ଡିଆ ଆଉ ଚାଇନା ଭିତରେ, କାହିଁକିନା କୈଳାସଟା ବର୍ତ୍ତମାନ ଚାଇନାର ଗୋଟେ ଟେରିଟୋରିରେ ଯାଉଛି। ତ ସେମ୍ ଡିସ୍କସନ୍ ବେଳେ ଆମର ନେପାଳର ଯିଏ ପିଏମ୍ ଅଛନ୍ତି ବାଲେନ୍ଦ୍ର ଶାହା, ସିଏ କହିଛନ୍ତି ଯେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଉପରେ କହୁଛି ଯେ ସିଏ କହୁଛନ୍ତି ଲିପୁଲେକ୍ ଯେଉଁ ବାଟ ଦେଇକି ଇଣ୍ଡିଆନ୍ ପିଲିଗ୍ରିମେଜ୍ ଯିବେ, ସିଏ ଓନ୍ଲି କ'ଣ ଚାଇନା ସହିତ ଡିସ୍କସନ୍ କରୁଛନ୍ତି ଯେ କୈଳାସଟା ତାର ବୋଲି, ଲିପୁଲେକ୍ ମଧ୍ୟ ଆମର। ତ ସିଏ ସେଇଭଳିଆ କହୁଛନ୍ତି, ଆମର ମାନେ ଏଇଟା ନେପାଳର ବୋଲି ତାଙ୍କ ପିଏମ୍ କହୁଛନ୍ତି। ତ ଏଇଟା ନିହାତି ଭାବରେ ଡିସ୍ପୁଟେଡ୍ ରିଜିଅନ୍ ଆଉ ଇଣ୍ଡିଆ ବି ଓବିୟସଲି କ୍ଲେମ୍ କରୁଛି ଯେ ଏଇଟା ଇଣ୍ଡିଆର ଗୋଟେ ଇଣ୍ଟେଗ୍ରାଲ ଟେରିଟୋରିର ଗୋଟେ ପାର୍ଟ ବୋଲି। ଆଉ ଗୋଟେ ଏଡିଟୋରିଆଲରେ ମଧ୍ୟ ସେଇ ଆର୍ଟିକିଲରେ ଗୋଟେ ଅଛି ଯେ ଗୋଟେ ହେଉଛି ଜୋଡ଼ ମେଳା। ଜୋଡ଼ ମେଳା ବୋଲି ଗୋଟେ ମେଳା ଅଛି, ଯେଉଁଟାକି 50 ଜଣ ପିଲିଗ୍ରିମ୍ ଫସି ଯାଇଛନ୍ତି ବନ୍ୟାରେ, ଯେଉଁଟାକି ହେଉଛି ଲାଧିଆ ଆଉ ଗୋଟେ ହେଉଛି ରାତିଆ। ଲାଧିଆ ଆଉ ରାତିଆ ରିଭରର ଯେଉଁ ବନ୍ୟା ଆସିଛି, ସେଇଥିରେ 50 ଜଣ ଫସି ଯାଇଛନ୍ତି। ସେଇଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମରେ କରେଣ୍ଟ ଆଫେୟାର୍ସରେ ଆସିପାରେ ଯେ ଲାଧିଆ ରିଭରଟା, ଯେଉଁଟା ଲାଧିଆ ରିଭର ଅଛି, ଏଇଟା ଟ୍ରିବ୍ୟୁଟାରୀ କାହାର ନା ଶାରଦାର। ତ ଶାରଦା ନଦୀଟା କାହାର ଟ୍ରିବ୍ୟୁଟାରୀ? ଶାରଦାଟା ହେଉଛି କାଲି ରିଭରର ଟ୍ରିବ୍ୟୁଟାରୀ। ଆଉ କାଲି ରିଭରଟା ହେଉଛି ଏମିତି ଗୋଟେ ରିଭର, ଯେଉଁଟାକି most disputed river between two country, that is India ଆଉ ନେପାଳ ମଧ୍ୟରେ ଥିବା ମୋଷ୍ଟ ଡିସ୍ପୁଟେଡ୍ ଗୋଟେ ନଦୀ ହେଉଛି, ସେଇଟା ହେଉଛି କାଲି ରିଭର। ଇଭେନ୍ ଏମିତି ବହୁତ ଥର ହେଇଛି ଯେ କାଲି ରିଭରର କୋର୍ସ ଚେଞ୍ଜ ଯୋଗୁଁ ବହୁତ ଗୁଡ଼ିଏ ଟେରିଟୋରି ଇଣ୍ଡିଆ ସାଇଡ଼୍କୁ ପଳେଇ ଆସିଛି ଆଉ ବେଳେବେଳେ ସେଇଟା ଆମର ନେପାଳ ସାଇଡ଼୍ରେ ମଧ୍ୟ ଚାଲିଯାଇଛି। ତ ଏଇଟା ସବୁବେଳେ ଗୋଟେ କନଫ୍ଲିକ୍ଟ ବା ମାନେ ତାଙ୍କ ଭିତରେ ଗୋଟେ ଡିସ୍ପୁଟେଡ୍ ଆମର ରହିଆସିଛି ନେପାଳ ସହିତ। ସେଇ ଯେଉଁ ଗୋଟେ ଟ୍ରିଟି ହେଇଥିଲା, ତାହାର ନାଁ ଥିଲା ଟ୍ରିଟି ଅଫ୍ ସୁଗୋଲି।